ଆଜ୍ଞା ସାର୍ ଭାଇ ଜଲ୍ଦି ପାର୍ସଲଟା ନେଇକି ଆସ ଟ୍ରେନ୍ ଟାଇମ୍ ହେଇଗଲାଣି ଦୁଇ ମିନିଟ୍ରେ ପହଞ୍ଚିବ ହଁ ସାର୍ କୋଉଠି ଅଛନ୍ତି କହିଲେ ଆରେ ଭାଇ ଟ୍ରେନ୍ଟା ଛାଡ଼ିଦେଲା ତ ପଳେଇ ଆସିଲି ଆଉ ପଳେଇଲେଣି ଆପଣ ହଁ ହଁ ଶୁଣ ସେ ପାର୍ସଲଟା ତୁମେ ନିଜେ ରଖିନେବ ପରେ ଖାଇନେବ ଠିକ୍ ଅଛି ବାବୁ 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 କିଛି ଖାଇବାକୁ ମିଳୁ ବାବୁ ମୋ ପାଖରେ କିଛି ନାହିଁ ସେ ପାର୍ସଲଟା ତୁମେ ନିଜେ ରଖିନେବ ପରେ ଖାଇନେବ